ଶ୍ରୀ ଜଗନ୍ନାଥ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଏକ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। ପୁରୀ ଜିଲ୍ଲାର ତାଳବଣିଆ ଅଞ୍ଚଳରେ ଥିବା ଭୂଦାନ ଜଙ୍ଗଲରେ ପିଲାମାନଙ୍କୁ ନେଇକି ଜଗନ୍ନାଥ ଚାରିଟେବଲ୍ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି ଏବଂ ତାଙ୍କ ସାଥୀମାନେ ତାଳ ମଞ୍ଜି ରୋପଣ କରିଥିଲେ। ସେଇ ଜଙ୍ଗଲରେ ପିଲାମାନେ ମିଶି ପାଖାପାଖି 100ରୁ ଉର୍ଦ୍ଧ ତାଳ ମଞ୍ଜି ରୋପଣ କରିଥିଲେ। ସେ ଅଞ୍ଚଳର ଏହି ସୁନ୍ଦର କାର୍ଯ୍ୟକ୍ରମ ଦେଖି ଟ୍ରଷ୍ଟର ସଭାପତି ଏବଂ ପିଲାମାନଙ୍କୁ ବହୁତ ପ୍ରଶଂସା କରିଥିଲେ। ଏସ୍ପିଟି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।